ଘର ଉପରେ ଘୋଡ଼ା ଯାଇଛି ଜରି, କାନ୍ଥରୁ ଛାଡ଼ିଗଲାଣି ସିମେଣ୍ଟ। ଗୋଟିଏ ଘରେ ପୁଅ ଝିଅଙ୍କ ସହ ଅସହାୟରେ ଜୀବନ କାଳାତିପାତ କରୁଛନ୍ତି ହୃଷିକେଶ। ହୃଷିକେଶ କଠାର ବୌଦ୍ଧ ଜିଲ୍ଲା ଚାରିଛକ ରେଞ୍ଜ କାର୍ଯ୍ୟାଳୟରେ କାର୍ଯ୍ୟରତ ପିଅନ। ପ୍ରଥମେ ରାତ୍ର ଜଗୁଆଳ ଏବଂ ପରେ ପ୍ରମୋସନ ଟେମ୍ପୋରାରୀ ଷ୍ଟାଟସ୍ ଭାବରେ ଏଯାବତ୍ ସଠିକ୍ ଭାବେ ନିଜର ଦାୟିତ୍ୱ ତୁଲାଇ ଆସୁଛନ୍ତି। ମାସକୁ ପାଉଛନ୍ତି ମାତ୍ର 12,570 ଟଙ୍କା। ମାତ୍ର 12,000 ଟଙ୍କାରେ ଝିଅକୁ ଯୁକ୍ତ 2 ପର୍ଯ୍ୟନ୍ତ ପାଠ ପଢ଼ାଇ ପାରିଲେ। ଆଗକୁ ସାହସ କଲେନି କି ବାପାଙ୍କ ଅବସ୍ଥା ଦେଖି ଝିଅ ବି ପାଠ ପଢ଼ିବା ଆଶାକୁ ମନରେ ମାରିଦେଇଛି। ପୁଅକୁ ପାଠ ପଢ଼ାଇ ପାରିଲେନି ହୃଷିକେଶ। ଅନ୍ୟପଟେ ହୃଷିକେଶ ଡାଇବେଟିସ୍ ଏବଂ ପାଇଲ୍ସ ଭଳି ରୋଗରେ ଆକ୍ରାନ୍ତ। ଏମିତି ଦିନ ରାତି 24 ଘଣ୍ଟା ଆଜ୍ଞା ଡ୍ୟୁଟି ହେଲା ପଡ଼ୁଛି। ଆମେ ବୈତର ଭାବରେ କରୁଛୁ, ଗୋଦାମରେ ଲକ୍ଷ ଲକ୍ଷ ଜିନିଷ ଟଙ୍କା ସମ୍ପତ୍ତି ରହୁଛି, ତାକୁ ଯୋଗୁଯୋଗ ଲାଗେ। ଅଫିସରେ ମଧ୍ୟ ଆସିକି କାମ ଦାମ ସବୁ କରୁଛୁ, ଯେଉଁଟା ସାର୍ମାନେ କହିବେ ତାହା ସବୁ କରିଦେଉଛୁ ଆଜ୍ଞା। ହେଲେ ଆମ କାମକୁ ଦରମା ଆଜ୍ଞା ଆମକୁ ଅଣ୍ଟୁନି, ଆମର ବାପା ଚାର୍ଛ କେନ୍ଦ୍ରଭୁ ଅଫିସରେ ଜବ୍ କରନ୍ତି, ମାସକୁ 12,000। ଆମେ ଭାଇ ଭଉଣୀ 2 ବାପା ମାଆ ଆମେ 4 ଜଣ। ବହୁତ ପ୍ରୋବ୍ଲେମ୍ ହେଉଛି 12,000। ମୁଁ ତ ପାଠ ପଢ଼ି ପାରିଲିନି, ଇଚ୍ଛା ଥାଇକି ବି କମ୍ରେ ଆମେ କେମିତି ଚଳିବୁ। ବହୁତ ବର୍ଷ ହେଲାଣି ବାପା ଜବ୍ କଲେଣି, ହଉନି ବଢ଼ୁନି ଦରମା। ମା ନିଜର ଚିକିତ୍ସା ପାଇଁ ଅର୍ଥ ସଞ୍ଚୟ କରିପାରୁଛନ୍ତି ନା ପିଲା ଛୁଆଙ୍କ ପେଟକୁ ଦିନକୁ 2 ମୁଠା ଭଲରେ ଖାଇବାକୁ ଦେଇପାରୁଛନ୍ତି। ସ୍ୱାମୀଙ୍କ ସ୍ୱଳ୍ପ ଦରମା, ପିଲାଙ୍କ ପାଠପଢ଼ା ବନ୍ଦ, ସ୍ୱାମୀଙ୍କ ଚିକିତ୍ସା ବାବଦକୁ ଖର୍ଚ୍ଚ, ଏସବୁ ଦେଖି ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖି ହାତ ଧରି ବାଟ ଚାଲୁଥିବା କର୍ପୂରଙ୍କ ଆଖିରୁ ଅନବରତ ଝରି ଆସେ ଲୁହ। ପରିବାରରେ ସତେ ଯେମିତି ଅଭାବ ଅନାଟନ ପାଇଁ ଯେତିକି ଦୁଃଖ ନାହିଁ, ତାଠୁ ଅଧିକ ଚାକିରି କରି ଏଭଳି ଦୟନୀୟ ଜୀବନ କାଟିବା। ଏହାରି ଭିତରେ ହୃଷିକେଶଙ୍କ ପତ୍ନୀ ଖୋଲନ୍ତି ଏକ ଚା ଦୋକାନ, ଆଉ ଚା ଦୋକାନ କରି ପରିବାରର ପେଟକୁ ଦାନା ଯୋଗାଡ଼ କରିବାରେ ସହାୟକ କରନ୍ତି। ତଥାପି ନିଅଣ୍ଟ 12,000 ଦରମା ପାଇଲେ ନହତା ପାଉଛଁ, ନହତା ଆମକୁ ଅଣ୍ଟୁନି, ପିଲା ଛୁଆ ପାଠ ପଢ଼ାଇ ପାରୁନୁ, ସେଥିପାଇଁ ମୁଁ ହତା ଦୋକାନଟେ ଦେଉଛୁ। ମୋ ସ୍ୱାମୀ ଟିକେ ହେଲ୍ପ କରୁଛଁ, ସାର୍ ଚାହା ଦୋକାନରୁ ପଇସା ନେଲେ ପଡ଼ୁଛୁ, ହତା ପୁଅ ଝିଅ ଲାଗି ଡ୍ରେସ୍ ପତ୍ର ଟିକେ କରି ହତା କିଣିପାରୁନୁ, ଯେ ପୁଅ ଝିଅକୁ ପାଠ ପଢ଼ାଇ ପାରିଲିନି, ଯେ ପୁଅ ଯାଇକି ଘରେ ରହୁଛି, ଆଉ କ'ଣ କରିବୁ। ବହୁତ କମ୍ ଦରମାରେ ଆମେ ପିଲା ଛୁଆ ପୋଷିବାଟା ବହୁତ କଷ୍ଟ ହେଉଛେ, ପାଠ ସାଠ ପଢ଼େଇ ନାଇଁ ପାର୍ବା, ଭଲ ବି ପ୍ୟାଣ୍ଟ ସାର୍ଟ ଟିକେ ନାଇଁ ହେବ। ମୋର ପୁଅଟେ ଝିଅଟେ ଆମେ ମୋ ସ୍ତ୍ରୀ ହେଇକି ଆମେ 4 ପ୍ରାଣୀ ହେଉଛୁ, ଆର୍ ଦେହଟେ ପାହାଟେ ହେଲେ ତ ଆମକୁ ପଇସା ଟୋଟାଲ୍ ଅଣ୍ଟୁ ନାହିଁ, କିଛି ଆମେ କରିନାଇପାରୁ। କେମିତି କେତେ ସମୟ ଡ୍ୟୁଟି ପଡ଼ୁଛି? ଡ୍ୟୁଟି ତ ସାର୍ ଆମ ଟାଇମ୍ ଟେବୁଲ୍ କିଛି ନାହିଁ, ସକାଳୁ ଆସୁଛୁ, ସନ୍ଧ୍ୟା ଜାଗାରେ ରହୁଛୁ, 8-9 ହେଉଛି ବି କାମ କରୁଛୁ ସନ୍ଧ୍ୟା। ସମାଜରେ ସାଧାରଣ ଲୋକଟେ ହିଁ ବିଭିନ୍ନ ସମସ୍ୟା ଦେଇ ଗତି କରୁଥାଏ ବୋଲି ସମସ୍ତଙ୍କର ଧାରଣା ଥାଏ, ହେଲେ ଜଣେ ଚାକିରିଆଟେ ବି କେମିତି ସମସ୍ୟା ଦେଇ ଗତି କରେ, ନିଜ ଦାୟିତ୍ୱକୁ ସଠିକ୍ ଭାବେ ତୁଲାଇ ମଧ୍ୟ ସେ ପରିବାରର ଗାଡ଼ିକୁ ଗଡ଼ାଇବାରେ ଅକ୍ଷମ ହୋଇପଡ଼େ। କେବଳ ବୌଦ୍ଧ ଚାରିଛକର ହୃଷିକେଶ ନୁହେଁ, ସାରା ରାଜ୍ୟର ଏଭଳି ହୃଷିକେଶଙ୍କ ପାଇଁ ଦୃଷ୍ଟି ଦେବା ନିତ୍ୟାନ୍ତ ଜରୁରୀ ହୋଇପଡ଼ିଛି। ବୌଦ୍ଧରୁ କ୍ୟାମେରା ପର୍ସନ୍ ଦେବୀ ପ୍ରସାଦଙ୍କ ସହ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।